ଆଜି ମୋ ସହିତ ଏମିତି କିଛି ଘଟଣା ଘଟିଲା ନା, ଯାହାକୁ ଦେଖି ମୁଁ ପୁରା ସ୍ତବ୍ଧ ପାଲଟିଗଲି। ଆଉ ଆଶ୍ଚର୍ଯ୍ୟ ହୋଇ ଭାବିଲି, ସତରେ କ'ଣ ସୂର୍ଯ୍ୟ ବେଳେବେଳେ ପୂର୍ବ ଦିଗରେ ଉଦୟ ନ ହୋଇ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି? ହଁ, ଜାଣିଛି ଏଇଟା ଗୋଟେ ଢେଗ, କିନ୍ତୁ ସତ କହିବି ନା, ଆଜି ଲାଗିଲା ଯେମିତି ଏ ଢେଗଟି ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ସତ ପାଲଟି ଯାଇଛି। କଥାଟା ହେଲା ଏଇ ଯେ ମୋ ଝିଅ, ଯାହାର କି ପରିବା ଗୁଡ଼ିକ ଜନ୍ମ ଜନ୍ମାନ୍ତର ଶତ୍ରୁ ପରି, ପରିବା ସହିତ ତାର କେବେ ପଡ଼େ ନା। ଖାଇବା ପ୍ଲେଟ୍ରେ ଯଦି କିଛି ପରିବା ଥିବ ତାକୁ ସାଇଡ଼୍ କରି ଥୋଇଦେବ। ହେଲେ ହଠାତ୍ ଆଜି ଗୋଟେ ଫୁଲକୋବି ଆଣି ମୋ ପାଖେ ହାଜର। ମାମା, ଏ କଲିଫ୍ଲାୱାରରେ ମୋ ପାଇଁ ଟିକେ ତରକାରୀ ବନେଇ ପାରିବୁ? ତା କଥା ଶୁଣି ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲା ନା, ମନ ଭିତରୁ ସେତିକି ଖୁସି ବି ଲାଗୁଥିଲା। କାହିଁକି ନା ମୋ ଝିଅ, ଯିଏ ଖାଇବାରେ ଏତେ ନଖରାମି ଦେଖାଏ, ସେ ତା ତରଫରୁ କିଛି ଗୋଟେ ପରିବା ଖାଇବାକୁ କହୁଛି। ତାପରେ ଡେରି ନ କରି ତା ହାତରୁ କୋବି ନେଇ ନା ମନ ଖୁସିରେ କୋବି ତରକାରୀ କରି ତାକୁ ଖାଇବାକୁ ଦେଲି। ହଁ, ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କର ପିଲା ଏମିତି ଖାଇବାରେ ହଇରାଣ କରନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ତ।